ମୁଁ ଏଇଥର ସିଭିଲ ସର୍ଭିସ ଏକ୍ଜାମ ଯେଉଁ ଆଜି ରେଜଲ୍ଟ ବାହାରିଲା ମୋର 139 ରାଙ୍କ ଅଛି। ବହୁତ ଖୁସି ଲାଗୁଛି, ଏତେ ଦିନର ହାର୍ଡ଼ୱାର୍କର ଆଜି ରେଜଲ୍ଟ ମିଳିଲା, ବହୁତ ଖୁସି ଲାଗୁଛି। ବହୁତ ମୁଁ ଆକ୍ଚୁଆଲି PhDରେ ଆଡ଼ମିସନ କରିଥିଲି, ତ ସାଇଡ଼୍ ବାଇ ସାଇଡ଼୍ ମୋର ପ୍ରିପାରେସନ୍ ବି ଚାଲିଥିଲା। ତ ହଁ, କ୍ଲାସ୍ ଟାଇମ୍ ସାଙ୍ଗରେ ମାନେ ସବୁ କୋଅର୍ଡ଼ିନେଟ୍ କରିକି କରିବା ପାଇଁ ହେଉଥିଲା। ତ ଆଜି ଏତେ ଦିନ ପରେ ତା'ର ରେଜଲ୍ଟଟା ବାହାରିଲା, ତ ମୋତେ ବହୁତ ସାଟିସ୍ଫାକ୍ସନ୍ ଲାଗୁଛି ହାର୍ଡ଼ୱାର୍କର। ପ୍ରଥମ ତ ଭଗବାନ ଯିଏକି ମୋତେ ଆଜି ଏଇ ଏଇ ଦିନ ପାଇଁ ମୋତେ ଆଜି ପ୍ରିପେୟାର କରିଥିଲେ, ଆଉ ସେକେଣ୍ଡଲି ମୋ ବାପା ମାଆ, ମୋ ଭାଇ ଭାଉଜ, ମୋ ଭଉଣୀ ଆଉ ମୋର ସାଙ୍ଗମାନେ ସମସ୍ତେ ମୋତେ ବହୁତ ସପୋର୍ଟ ଆଉ ମୋଟିଭେସନ୍ କରିଛନ୍ତି। ମୋର BSc ଏଗ୍ରିକଲଚରରେ ଥିଲା, ତ ଏଗ୍ରିକଲଚର ପରେ ହିଁ ଡିସାଇଡ଼ କରିଥିଲି କି ସିଭିଲ ସର୍ଭିସରେ ମାନେ ସିଭିଲ ସର୍ଭିସ ପାଇଁ ପ୍ରିପେୟାର ହେବି। ତାପରେ ହେଉଛି ଧୀରେ ଧୀରେ ଦେଖିଲି ମୋର ସିନିୟର ମାନେ ଜୁନିୟର ମାନେ ଯେମାନେ ବି ପାଉଛନ୍ତି, ତ ବହୁତ ଇନ୍ସପିରେସନ୍ ମିଳିଥିଲା। ତାପରେ ସିଭିଲ ସର୍ଭିସ ପାଇଁ ତିଆରି କରିଥିଲି, ଆଉ ଆଗକୁ ମୋର ଲକ୍ଷ୍ୟ ଅଛି କି IAS ପାଇଁ ବି ପ୍ରିପାରେସନ୍ କରିବି। ମୁଁ ସେମାନଙ୍କୁ ଗୋଟେ ହିଁ ଦେବା ପାଇଁ ଚାହୁଁଛି, ଗୋଟେ ହିଁ ଡିରେକ୍ସନ୍, ମାନେ ସେମାନେ ଯଦି ଯେଉଁ ବି ଲାଇନ୍ରେ ଚାହୁଁଛନ୍ତି ଯିବା ପାଇଁ, ଫାର୍ଷ୍ଟରୁ ହିଁ ତା ପାଇଁ ପ୍ରିପାରେସନ୍ କରିବେ, ଅଯଥା ଏପଟେ ସେପଟେ ଏକ୍ଜାମ୍ ନ ଦେଇକି। ତାପରେ ଡେଡିକେସନ୍ ଆଉ ପେସେନ୍ସ ରଖିବାଟା ବହୁତ ଜରୁରୀ ଯେଉଁ ବି ଏକ୍ଜାମ୍ ପାଇଁ ହେଲେ, ଆଉ ହାର୍ଡ଼ୱାର୍କ ତ କରିବା ପାଇଁ ପଡ଼ିବ, ଆଉ ଟାଇମ୍ ସାଙ୍ଗରେ ସବୁ ଜିନିଷ ମିଳିବ, ଏମିତି ନାହିଁକି ଥରେ ପଢ଼ିଦେଲେ ମିଳିଯିବନି। ଯାହା ବି ଫେଲିୟର୍ସକୁ ଗୋଟେ ଲେସନ୍, ଗୋଟେ ଲର୍ଣ୍ଣିଂ ଲେସନ୍ ଭାବରେ ନେବା ପାଇଁ ହେବ। ମୁଁ ଲାଷ୍ଟ ସେପ୍ଟେମ୍ବରରୁ ମୋର ପ୍ରିପାରେସନ୍ ଷ୍ଟାର୍ଟ ହୋଇଥିଲା। ଆମର ଫାର୍ଷ୍ଟ ତ ତିନିଟା ଫେଜ୍ରେ ହୁଏ ଏକ୍ଜାମ୍, ପ୍ରିଲିମ୍ସ, ମେନ୍ସ ଆଉ ଇଣ୍ଟରଭ୍ୟୁ। ତ ସେପ୍ଟେମ୍ବରରୁ ପ୍ରିପାରେସନ୍ ଷ୍ଟାର୍ଟ ହୋଇଥିଲା, ଅକ୍ଟୋବରରେ ତା'ର ପ୍ରିଲିମ୍ସ ହୋଇଥିଲା, ତାପରେ ଜାନୁଆରୀରେ ଫେବୃଆରୀ ମାର୍ଚ୍ଚରେ ହୋଇଥିଲା ମେନ୍ସ, ଦେନ୍ ଲାଷ୍ଟ ୱିକ୍ ଇଣ୍ଟରଭ୍ୟୁ ଚାଲିଥିଲା। ମୋର 16 ଇଣ୍ଟରଭ୍ୟୁ ଥିଲା, ତ ଏତିକି ଗୋଟେ 6-7-8 ମନ୍ଥ ଯାଇଁ ପ୍ରିପାରେସନ୍ ମୋର ରହିଛି। ମୁଁ ଆଶା ତ କରିଥିଲି ମାନେ 100 ରାଙ୍କ ଭିତରେ ରହିବି ବୋଲି, ବଟ୍ କିଛି ଗୋଟେ ମେ ବି ହେଉଛି ମୋଠୁ ଭଲ କରିଥିବେ, ବଟ୍ ମୁଁ ସାଟିସ୍ଫାକ୍ସନ୍ ମାନେ ଅଛି କି ଏତିକି ରାଙ୍କରେ ଅଛି ବୋଲି।